ପିଲାମାନେ, ତମ ଭିତରୁ ଆଜି କିଏ କହିବ ଗପ? ସମସ୍ତେ କହିବ, କିନ୍ତୁ ଆଗରେ କିଏ ବସିଛନ୍ତି? ଅଭିପ୍ସା ମଲ୍ଲିକ। ଅଭିପ୍ସା ମଲ୍ଲିକ, ତମେ ଗୋଟେ ଆଜି ଗପ କହିବ। କି ଗପ କହିବ? ଝିଣ୍ଟିକା ଆଉ ପିମ୍ପୁଡ଼ିର ଗପ। ମଝିରେ ମଝିରେ ହଁ ଏମିତି ହୁଅନି, ସେ ଯାହା କହୁଛନ୍ତି ତମେ ଶୁଣିବ, ହେଲା? ଶୁଣ, କୁହ। ଗୋଟିଏ ଝିଣ୍ଟିକାଟି ସକାଳୁ ସେ କଅଁଳିଆ ଘାସ ଉପରେ ଡେଉଁଥିଲା। ସେଇ ବାଟ ଦେଇ ପିମ୍ପୁଡ଼ି ଆଉଥିଲା। ଝିଣ୍ଟିକା କହିଲା, ହଁ, ଏଇ କଅଁଳିଆ ଘାସ ଉପରେ ଖେଳିବାକୁ ମନ ହଉନି। ସେଇଠୁ ସେ ପିମ୍ପୁଡ଼ି କହିଲା, ମୁଁ ଖେଳିବିନି, ମୁଁ ଯାଉଛି ବର୍ଷା ଦିନ ପାଇଁ ଖାଦ୍ୟ ସଂଗ୍ରହ କରି ରଖିବି। ସେଇଠୁ ସିଏ ଝିଣ୍ଟିକା ପିମ୍ପୁଡ଼ି କଥା ହସିଲେ, ହସରେ ଉଡ଼େଇ ଦେଲା। ସେଇଠୁ ବର୍ଷା ଦିନ ହେଲା। ସେଇଠୁ ସେ କହିଲା, ମୋ ପାଖରେ କିଛି ଖାଇବା ନାହିଁ, ମୁଁ କ'ଣ କରିବି? ସେଇଠୁ ପିମ୍ପୁଡ଼ି ପାଖକୁ ଗଲା। ସେଇଠୁ କହିଲା, ପିମ୍ପୁଡ଼ି ଭାଇ, ମୋତେ ଯେଉଁ ଖାଦ୍ୟ ସଂଗ୍ରହ କରି ରଖିଥିଲ ମୋତେ ଦିଅ। ସେଇଠୁ କୁହ। ସେ ମଝିରେ ଭୁଲିଗଲ। ଖାଦ୍ୟ ପିମ୍ପୁଡ଼ି ଦେଲେ? ପିମ୍ପୁଡ଼ି ଦେଲା ନା? ଆଉ ପିମ୍ପୁଡ଼ି ରଖିଥିଲା ଖାଦ୍ୟ, ତାକୁ ଯେତେବେଳେ ଭୋକ ହେଇଛି ଝିଣ୍ଟିକାକୁ, କାହା ପାଖକୁ ଗଲେ? ପିମ୍ପୁଡ଼ି। ପିମ୍ପୁଡ଼ି ପାଖକୁ କହିଲେ, ପିମ୍ପୁଡ଼ି ଭାଇ, ପିମ୍ପୁଡ଼ି ଭାଇ, ମୋତେ ତମେ ଯେଉଁ ଖାଦ୍ୟ ରଖିଥିଲ ମୋତେ ଟିକେ ଦିଅ। ତାପରେ ପିମ୍ପୁଡ଼ି କିଛି ଆଣିକି ଖାଦ୍ୟ ଦେଲା। ଝିଣ୍ଟିକାକୁ ଦେଲା। ଦେଲେ। ସେଇଠୁ ପିମ୍ପୁଡ଼ି ପିମ୍ପୁଡ଼ି କ'ଣ କଲା? ଦେଲା ଯେତେବେଳେ, ଝିଣ୍ଟିକା ତାକୁ ଖାଇକି ତା ଭୋକ କ'ଣ ହେଲା? ମେଣ୍ଟିଗଲା, ନାଇଁ କି? ତାପରେ ସେ କହିଲେ କ'ଣ ଯେ ବର୍ଷା ଦିନେ ଖାଦ୍ୟ ସଂଗ୍ରହ କରି ବର୍ଷା ଦିନେ ନା ଖରା ଦିନେ? ଖରା ଦିନେ ତମେ ଅଳସୁଆ ହେଇଥିଲ, ତମେ ସେଇ ସମୟରେ ତମେ କ'ଣ କରିଥାନ୍ତ ନା ଖାଦ୍ୟ ସଂଗ୍ରହ କରି କିଛି ରଖିଥାନ୍ତ। ରଖିଥିଲେ ବର୍ଷା ଦିନ ପାଇଁ ସୁବିଧା ହେଇଥାନ୍ତା, ନୁହଁ? ତାହେଲେ କ'ଣ ହେଲା? ଏଥିରୁ କ'ଣ ଶିଖିଲ କୁହ? କ'ଣ ଶିଖିଲ? ଅଳସୁଆ ଦୁଃଖ ପାଏ। ଆଉ ସମସ୍ତେ ତାଳି ମାର, ତାଳି ମାର, ତାଳି ମାର।